କଥାଟି ଶୁଣି ବୁତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ ନିର୍ମଳ ତୁହି ସରଗ ତରାଟି ସରଗର ଝରା ଫୁଲ ହସ ହସ ତୋର କୌତୁକ ବାବୁ କି ମଧୁର କି ଡଉଲ ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ ଚଞ୍ଚଳତା ପ୍ରତି ଅଙ୍ଗେ ଲବଣୀ ପିତୁଳ ସ୍ନେହ ସୁଧା ବୋଳା ଖେଳୁ ଖେଳ ନାନା ରଙ୍ଗେ ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗେ ସଙ୍ଗେ ରସମତି ଆଜି ବାପା ତତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଗୋଷି ବାପ କଥା କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା ବାପ ଦାଦି ତୋର ଥିଲେ ଅତି ବଡ଼ ରଖି ଯାଇଛନ୍ତି ନାମ ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ ଆଜି ବାପା ତତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କର ଛତି ଲକ୍ଷେ ଦେଉଳରେ ସଞ୍ଜ ଆଳତୀରେ ଚଳେ ତ ତାଙ୍କରି ଗତି ଆଜି କଥା ସବୁ ତାଙ୍କରି କିରତି ଦିଏ ବଡ଼ କାରିଗର ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର ଆଜି ବାପା ତତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ମଣିର ଜାତି ପୁରୁଷ ଉତ୍ତମ ବୀର ଭାର ବେଳ ଅନଙ୍ଗ ଭୀମ ଜାତି ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ କିଏ ସରି ହେବ ତେଜେ ଆଜି ବାପା ତତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଜନରେ ଟେକି ତୋ ମଥା ନୀତି ମନେ ମନେ ଶୁଣି ହେଉଥାଉ ପୂର୍ବ ପୁରୁଷଙ୍କ କଥା ଭଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୁଳ ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ତୁ ଏ କଥା ମନୁ ନ ଭୁଲ ଆଜି ବାପା ତତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ।